ନମସ୍କାର, ଜୟ ଜଗନ୍ନାଥ। ଜନହିତରେ ଜାରି ଛୋଟିଆ ସୂଚନାଟିଏ। ଆପଣମାନେ ସମସ୍ତେ ଜାଣିଥିବେ, ମଣିଷ ଜୀବନରେ ଅଧିକାର ବୋଲି ଗୋଟେ ଛୋଟିଆ ୱାର୍ଡ଼ ଅଛି। ଏ ୱାର୍ଡ଼ଟି ଏତେ ବିଚିତ୍ର ଯେ ଅଧିକାରରୁ ଥରେ ଅ କଟିଗଲେ ସେଇ ୱାର୍ଡ଼ଟି ଧିକାର ହେଇଯାଏ। କହିବା ଅର୍ଥ ଏଇଆ, ଯେଉଁ ଯାଏଁ ଆପଣ ସାମ୍ନାବାଲା ଲୋକ ପାଇଁ ସବୁକିଛି କରୁଥିବେ, ଆପଣଙ୍କର ଅଧିକାର ଅଛି, ନୋ ଇସ୍ୟୁ। ଯେଉଁଦିନ ଆପଣ ଲୋକମାନଙ୍କ ପାଇଁ କରିବା ବନ୍ଦ କରିଦେବେ, ସେଦିନ ସେଇଟା ଅଧିକାରଟା ହିଁ ଧିକାର ହେଇଯାଏ ଆଉ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ମାର୍କ ଆସିଯାଏ, ତୁ ମୋ ପାଇଁ କ'ଣ କରିଥିଲୁ ଓ ଅଧିକାରରେ ମୋତେ ଏ କଥା କହିଲୁ? ସମାଜରେ ଦେଖିଥିବେ, ବହୁତ ନିବିଡ଼ ସମ୍ପର୍କ ବି ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଏ। ତାର ଗୋଟିଏ କାରଣ, ଆମ ସମାଜରେ ପ୍ରଥମେ ଆମେ ନେଗେଟିଭଟିକୁ ବହୁତ ଜଲ୍ଦି ଆକ୍ସେପ୍ଟ କରିନେଉ ଆଉ ପଜିଟିଭଟିକୁ ଆକ୍ସେପ୍ଟ କରିବାକୁ ଆମକୁ ବହୁତ କଷ୍ଟ ଲାଗେ। ତାର ଗୋଟେ ଏକ୍ଜାମ୍ପଲ୍ ହେଉଛି, ଯଦି ଆଜି ଆମେ ଦୁଃଖରେ ଅଛନ୍ତି ତ ଆମକୁ ସେଡ୍ ସଙ୍ଗ୍ ଶୁଣିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ସେଡ୍ ସମୟରେ ପଜିଟିଭ୍ ସଙ୍ଗ୍ ଶୁଣି, ମୋଟିଭେସନ୍ ଷ୍ଟୋରି ଦେଖି ତାଠୁ ସେ ଦୁଃଖ ସମୟ ଭିତରୁ ଆମେ କେମିତି ବାହାରିବା, ସେଇଟା ଆମକୁ ଠିକ୍ ଲାଗେନି। କିନ୍ତୁ ଦୁଃଖ ସମୟରେ ଦୁଃଖଦ ଗୀତ ଶୁଣିବା ପାଇଁ ଆମକୁ ଭଲ ଲାଗେ। ଯେଉଁଟା ଆମ ମନ ଚାହେଁ, ସେଇଟା ଆମେ କରୁ, ଆମ ଇଚ୍ଛା ହୁଏ ସେ।